मोर जो वीडियो ता शूटिंग को बाबू दे मते साइड दे ए ससुर पूरा तो तळु कोली कि गुरुली गुरुली करे ए ए
ମୁଁ ପୋଜ କରୁଛି। ପୋଜ ତ ପୋଜ କ୍ୟାମେରା ଫଟୋଗ୍ରାଫ ଗୋଳି କରୁଛୁ। ପୋଜ ଦେଲେ ହିଁ ମୁଁ ଉଠେଇ ପାରିବି। ତମେ ଖାଇଲ କି? ହଁ ସାର୍। କିଏ ପୋଜ ଦିଅ? ହଁ ଆଉ ଯେମିତି ନଉଥିଲେ ସେମିତି ହଁ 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 ବଢିଆ ବଢିଆ ବଢିଆ। ଆଚ୍ଛା ଗୋଟେ କଥା କହିବି। ତମର ଗୋଲାପୀ ରଙ୍ଗ ପସନ୍ଦ? ଏଇ ତମ ଆଖିରେ କଣ କଣ୍ଟା ନାହିଁ? କାଇଁ ସେ ତ ବ୍ରାଉନ୍ କଲର ପିନ୍ଧି କଣ ଗୋଲାପୀ କଥା କହିଲେ? ବ୍ରାଉନ କଲର କଥା କହିବି। ମୁଁ ଜାଣିଛି ସେ ବ୍ରାଉନ କଲର ପିନ୍ଧିଛନ୍ତି। ଆପଣ ଗୋଲାପୀ କଣ ପାଇଁ କଲ? କେମିତି ଜାଣିଲ ଗୋଲାପୀ କଥା? ମୋର କହିବା କଥା ହଉଛି ତମେ ଗୋଲାପୀ ରଙ୍ଗର